ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଏଇ ପବିତ୍ର ବଡ଼ ଓଷା ପଞ୍ଚୁକ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଅଞ୍ଜଳି ଜେନା ସ୍ପିରିଚୁଆଲ୍ ଲାଇଫ୍କି ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଶ୍ରୀକୃଷ୍ଣଙ୍କ ପ୍ରତି ଅର୍ଜୁନଙ୍କର ସମର୍ପଣ ଭାବ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ପବନ ଯେମିତି ତା'ର ଧର୍ମ ଅନୁଯାୟୀ ଗନ୍ଦଗୀ ବା ଦୂଷିତ ଦୁର୍ଗନ୍ଧ ବାୟୁକୁ ବୋହି ନେଇଥାଏ, ଆତ୍ମା ସେମିତି ଶରୀରର ମୃତ୍ୟୁ ପରେ ତା'ର ସମସ୍ତଙ୍କ ଗନ୍ଦଗୀ ବା ଖରାପ କର୍ମମାନଙ୍କୁ ଅଗଲା ଅଗଲା ଜନ୍ମ ପର୍ଯ୍ୟନ୍ତ ବୋହି ନେଇଥାଏ। ଏହାର ଯଥେଷ୍ଟ ପ୍ରମାଣ ଅଛି। କେମିତି ନା, ଆମେ ଯଦି ଆମେ ଜନ୍ମ ସମୟରେ ଯେଉଁ ଗ୍ରହ ନକ୍ଷତ୍ର ଅନୁଯାୟୀ, ତିଥି ଅନୁଯାୟୀ ଆମେ ଜନ୍ମଗ୍ରହଣ କରିଥାଉ, ସେଇ ଅନୁଯାୟୀ ଆମେ ପ୍ରାରବ୍ଧ ଲଭିଥାଉ। ଆମ କର୍ମ ଅନୁଯାୟୀ ଆମେ ପ୍ରାରବ୍ଧ ଲଭିଥାଉ। ଯେ ଉଦାହରଣ ହେଉଛି, ଆମେ ଯଦି ଆମ୍ବର ଟାକୁଆଟିଏ ଲଗେଇବା, ତାହେଲେ ଆମକୁ ଆମ୍ବ ଗଛ ମିଳୁଛି, ଆମ୍ବ ମିଳୁଛି। ପଣସ ଗଛଟା ଲଗେଇଲେ ପଣସ ମିଳୁଛି। ସେମିତି ଆମେ ଯଦି ଭଲ କାମ କରିବା, ତାହେଲେ ଆମକୁ ଭଲ ଫଳ ମିଳିବ। ଯଦି ଭୁଲ କାମ କରିବା, ତାହେଲେ ଆମକୁ କୁଫଳ ମିଳିବ। ତେଣୁ ଯଦି ସେହିପରି ଭଗବାନ ପରମାତ୍ମା ବିଶ୍ୱ ନିୟନ୍ତା ପ୍ରତ୍ୟେକ ଦିନ ଜୀବ ଜଗତକୁ ସୁବିଧା ଦେଇଥାନ୍ତି ଯେ ସେ ତା'ର କର୍ମଟା ପରିବର୍ତ୍ତନ କରିବାକୁ, କର୍ମରେ ନିୟନ୍ତ୍ରଣ ଆଣିବା ପାଇଁ। ଯିଏ ଯେମିତି ମାର୍ଗ ଦେଖାନ୍ତି, ଭଗବାନ ମାର୍ଗ ଦେଖାନ୍ତି ଯେ ସବୁଦିନ ନୂଆ ନୂଆ ମାର୍ଗ ଦେଖାନ୍ତି, ସେଇ ଅନୁଯାୟୀ ଆମକୁ କର୍ମ କରିବାକୁ ପଡ଼ିଥାଏ। ଯେ ଭଲ ମାର୍ଗ ନେଇ, ଭଗବାନଙ୍କର ଆଜ୍ଞାରେ ଯିଏ ଭଲ ମାର୍ଗ ନେଇ ଭଲ କାମ କରିଚାଲେ, ତାକୁ ଫଳ ମିଳେ। ଯିଏ ତା'ର ଯଦି ଭଗବାନଙ୍କ ମାର୍ଗ ନ ଅନୁସରଣ କରି ଭୁଲ କାମ କରେ, ସେ ନିଶ୍ଚିତ କୁଫଳ ପାଏ। ଯେମିତି ଆମର ଏହାର ଉଦାହରଣ ହେଉଛି, ଯେମିତି ଆମର ମହାଭାରତରେ ଦୁର୍ଯ୍ୟୋଧନ ବା ସିଏ ଧର୍ମ କ'ଣ ଅଧର୍ମ କ'ଣ ଭଲ ଭାବେ ଜାଣିଥିଲେ। କିନ୍ତୁ ସବୁ ଭଲ ଭାବେ ଜାଣିଥିଲେ ସୁଦ୍ଧା ସେ ଅଧର୍ମ ପ୍ରତି ସବୁବେଳେ ଆକୃଷ୍ଟ ହେଉଥିଲେ ଏବଂ ଅଧର୍ମ କାର୍ଯ୍ୟ କରିଚାଲୁଥିଲେ। କାହିଁକି ନା ତାଙ୍କର ଅଧର୍ମ ପ୍ରତି ଆସକ୍ତି ଥିଲା ବୋଲି ସେ ଅଧର୍ମ କର୍ମ କରିଚାଲନ୍ତି। ସେତେବେଳେ ସେ ସବୁଠାରୁ ବେଶୀ ସମୟ ଆମର ପ୍ରଭୁ ନାରାୟଣ ବାସୁଦେବ କୃଷ୍ଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଦେଖିଛନ୍ତି, ଦର୍ଶନ କରିଛନ୍ତି। ତାଙ୍କ ରାଜ୍ୟସଭାରେ ଦେଖିଛନ୍ତି, ତାଙ୍କୁ ଯୁଦ୍ଧଭୂମିରେ ଦେଖିଛନ୍ତି ସେ। କିନ୍ତୁ ସେ ଜଣେ ପରମାତ୍ମା, ସେ ବିଶ୍ୱନିୟନ୍ତା, ସେ ସବୁ କରୁଛନ୍ତି ବୋଲି ସେ ଜାଣିପାରନ୍ତିନି। ଏପରିକି ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଦୁଃଶାସନ ଏବଂ ହସ୍ତିନାପୁରବାସୀ, ଏପରିକି ପାଣ୍ଡବମାନେ ମଧ୍ୟ ତାଙ୍କୁ ଜାଣିପାରିନଥିଲେ। କେବଳ ଅର୍ଜୁନ ତାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ ଗୀତା ବୁଝାଉଥିବା ସମୟରେ ତାଙ୍କର ବିଶ୍ୱରୂପ ଦେଖାଇଥିଲେ, ଯାହାଦ୍ୱାରା କି ସେ ଯୁଦ୍ଧରେ ଅସ୍ତ୍ର ଧରିଥିଲେ ଏବଂ ଯୁଦ୍ଧ କାର୍ଯ୍ୟରେ ଅଗ୍ରସର ହୋଇଥିଲେ, ଯୁଦ୍ଧ ପାଇଁ ମନ ବଳାଇଥିଲେ। କାରଣ ସେ ଜାଣିଥିଲେ, ପରମାତ୍ମା ଯାହା ନିର୍ଦ୍ଦେଶ ଦେଉଛନ୍ତି, ଯେଉଁ ମାର୍ଗ ଦେଖାଉଛନ୍ତି, ସେଇ ମାର୍ଗରେ ତାଙ୍କୁ ଯିବାକୁ ହେବ ଏବଂ ତଦନୁଯାୟୀ କାମ କରିବାକୁ ହେବ। ତେଣୁ ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିଚାଲିଲେ। କାରଣ ପ୍ରତି ମୁହୂର୍ତ୍ତରେ ପରମାତ୍ମା ଦେଖାଉଥିବା ତାଙ୍କର ମାର୍ଗ ପ୍ରତି ଘଣ୍ଟାରେ, ପ୍ରତି କ୍ଷଣରେ ତା ଅନୁଯାୟୀ ଅର୍ଜୁନ ତାହା ପରିବର୍ତ୍ତନ କରୁଥିଲେ ଏବଂ ସେଇ ମାର୍ଗରେ ସିଏ ତାଙ୍କର ଯୁଦ୍ଧ ଚଳାଉଥିଲେ। ଏଥିପାଇଁ ତ ଏହି ସମର୍ପିତ ଭାବ, ସେଇ ପରମବ୍ରହ୍ମ, ସେଇ ପଦାରବିନ୍ଦରେ, ପଦ ଯୁଗଳରେ ସେଇ ଅର୍ଜୁନ, ଯୁଦ୍ଧବୀର ସେଇ ଅର୍ଜୁନଙ୍କର ଲୟ ଥିଲା। ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ, କେତେବେଳେ କେଉଁ ଦିଗକୁ ରଥ ଚଳାଇବାକୁ ହେବ ଏବଂ କେଉଁ ଦିଗରେ ତାଙ୍କର ଅସ୍ତ୍ର ଚଳାଇବାକୁ ହେବ, ତାହା କେବଳ ପରମ ନିର୍ଦ୍ଦେଶ ଦେଉଥିଲେ ଏବଂ ସେ ମଧ୍ୟ ଅଲକ୍ଷ୍ୟରେ କରୁଥିଲେ। କିନ୍ତୁ ଅର୍ଜୁନ ମଧ୍ୟ ତାହାକୁ ଅନୁସରଣ କରୁଥିଲେ ଏବଂ କରିଚାଲୁଥିଲେ। ତେଣୁ ଶ୍ରୀକୃଷ୍ଣ ତାଙ୍କର ଏହିସବୁ ଏଇ ଯେଉଁ ସମର୍ପଣ ଭାବ, ତାଙ୍କ ଶ୍ରୀକୃଷ୍ଣ ପ୍ରତି ଯେଉଁ ଭକ୍ତି ଭକ୍ତି, ଏଇ ଯେଉଁ ଆନନ୍ଦ ଉଲ୍ଲାସ, ଏଇସବୁ ଯେଉଁ ଆତ୍ମୀୟତା, ଏସବୁ ଦେଖି ସେ ସେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥି ସାଜିଥିଲେ। ଯେଉଁ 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 ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହୋଇଥିଲେ ଏବଂ କୌରବମାନେ ପରାଜୟ ଅବଲମ୍ବନ କରିଥିଲେ। ତେଣୁ ସେଇ ପରମ ପିତା ପରମେଶ୍ୱରଙ୍କର ପଦାନୁ ବିନ୍ଦୁରେ ଏଇ ଅର୍ଜୁନ ଲୟ କରିଥିବା ଏବଂ ଆମ ସମଗ୍ର ମାନବ ଜାତିକି ଯେଉଁ ମାର୍ଗ ଦେଖାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବାଣୀ ମାଧ୍ୟମରେ, କେବଳ ଯେ ଅର୍ଜୁନଙ୍କ ପାଇଁ ଥିଲା ତାହା ନୁହେଁ, ତା ଆମ ସମଗ୍ର ମାନବ ଜାତି ପାଇଁ, ଯେ ଆମେ ଯଦି ସତ୍ମାର୍ଗରେ ଯିବା, ଆମେ ସତ୍ ଜ୍ଞାନ ଆହରଣ କରିବା ଏବଂ ସତ୍ ସତ୍ ଫଳ ପାଇବା। ଯଦି ଆମେ ଅସତ୍ ମାର୍ଗରେ ଯିବା, ଅସତ୍ କାର୍ଯ୍ୟ କରିବା, ଅଧର୍ମ କାର୍ଯ୍ୟ କରିବା, ଅନୀତି କାର୍ଯ୍ୟ କରିବା, ତାହେଲେ ଆମକୁ କୁଫଳ ମିଳିଥାଏ। ଏହାର ଉଦାହରଣ ଆମେ ଖୋଦ୍ ମହାଭାରତରୁ ପାଇଅଛେ ଏବଂ କୌରବମାନଙ୍କର ପରାଜୟ ହେଇଛି ଏବଂ ପାଣ୍ଡବମାନଙ୍କର ଜୟ ହେଇଛି। ଯେଉଁ ଯୁଦ୍ଧରେ ପ୍ରଭୁ ନିଜେ ସାରଥି ଥିଲେ, ଯାହାଙ୍କର ନିର୍ଦ୍ଦେଶରେ ଆଉ ତାଙ୍କ ସବୁ ଅସ୍ତ୍ର ଗୁଡ଼ିକ ପରିଚାଳିତ ହେଉଥିଲା ଆଉ ବୀର ଯୋଦ୍ଧାମାନେ ଧରାଶାୟୀ ହେଉଥିଲେ, ସେଇ ପରମବ୍ରହ୍ମ ପରମ ପିତା ପରମେଶ୍ୱରଙ୍କ ପଦ ଯୁଗଳରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ଏବଂ ପ୍ରଭୁଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ସେଇ ମହାଶକ୍ତି, ସେଇ ପରମ ପିତାକୁ ପ୍ରଣାମ ଜଣାଇ ମୁଁ ମୋର ଆଜି ଏଇ ଯେଉଁ ଟପିକ୍ ସମର୍ପଣ ଭାବ ଟିକେ ଆଣିଅଛି, କାରଣ ଏଇ ଟପିକ୍ ମାଧ୍ୟମରେ ସମାଜରେ କିପରି ଆମେ ପ୍ରାରବ୍ଧ ଲାଭ କରିବା, ଯେଉଁଥିରେ ଭଗବାନ ନିଜେ କହିଛନ୍ତି, ତମେ ସୁକର୍ମ କରିଚାଲ, କର୍ମ କରିଚାଲ, ପ୍ରାରବ୍ଧ ଦେବାକୁ ମୁଁ ଅଛି, ଫଳ ଦେବାକୁ ମୁଁ ଅଛି। ତମେ କର୍ମରେ ଲୟ ଲଗାଅ, କର୍ମରେ ମନ ଲଗାଅ, କର୍ମ କରିଚାଲ, କର୍ମ କରିଚାଲ, ଫଳ ଦେବାକୁ ମୁଁ ଅଛି। ମୁଁ ସବୁ ଯୁଗରେ ଅଛି, ମୁଁ ସବୁ ସମୟରେ ଅଛି, ମୁଁ ସବୁ କ୍ଷଣରେ ଅଛି, ମୁଁ ସବୁରି ଭିତରେ ଅଛି, ମୁଁ ସବୁରି ଆତ୍ମାରେ ଅଛି, ମୁଁ ପବନରେ ଅଛି, ମୁଁ ସୂର୍ଯ୍ୟରେ ଅଛି, ମୁଁ ବାୟୁରେ ଅଛି, ମୁଁ ଅଗ୍ନିରେ ଅଛି, ମୁଁ ଜଳରେ ଅଛି, ମୁଁ ଆକାଶରେ ଅଛି, ମୁଁ ପଞ୍ଚଭୂତରେ ଅଛି, ମୁଁ ସବୁଠାରେ ଅଛି। ସମସ୍ତେ ମୋତେ ସେଇଆକୁ ଫିଲ୍ କର ଏବଂ ସେଇ ଅନୁଯାୟୀ କର୍ମ କରିଚାଲ। ସେ କେବଳ ଏହା ଅର୍ଜୁନକୁ ନୁହଁ, ଆମ ସମଗ୍ର ମାନବ ଜାତିକି ତାଙ୍କର ବାଣୀ ମାଧ୍ୟମରେ, ତାଙ୍କର ଗୀତା ମାଧ୍ୟମରେ ଆମ ପାଇଁ ଆଜି 5000 ବର୍ଷ ତଳର ସେ କାହାଣୀ ହୋଇ ରହିଅଛି, ସେ କିମ୍ବଦନ୍ତୀ ହୋଇ ରହିଅଛି, ଯାହାକୁ ପରମପିତା ପରମେଶ୍ୱର ପ୍ରଭୁ ନିଃସୃତ ତାଙ୍କର ମୁଖ ନିଃସୃତ ବାଣୀ ଯାହାକି ଆଜି ଅମର ହୋଇଯାଇଛି। ଏବଂ ସେ ଭାଗ ସେଇ ମହାଭାରତ ଯୁଦ୍ଧ ଆଜି ବି ସେ ଯୁଦ୍ଧଭୂମି ଅଛି, ସେ ଯୁଦ୍ଧ ଅସ୍ତ୍ର ବି ମିଳୁଛି, ସେଇ ସବୁ ସ୍ଥାନ ଗୁଡ଼ିକ ଅଛି, ହେଲେ ଆମ ପ୍ରଭୁ ନାହାନ୍ତି କି ସେଇ ପାଣ୍ଡବ ଗୁରୁମାନେ ନାହାନ୍ତି। ସେମାନଙ୍କର ଗାଥା ଆଜି ପଡ଼ି ରହିଛି, ଯେଉଁ ଗାଥା ଆମକୁ ଦର୍ଶାଉଛି ଯେ ହେ ହେ ମାନବ ଜାତି, ହେ ମାନବ ମାନବୀ, ତମେ ସତ୍ ପଥରେ ଅଗ୍ରସର ହୁଅ, ସତ୍ କାର୍ଯ୍ୟ କରିଚାଲ, ଅସତ୍ ପଥରେ ଯାଅ ନାହିଁ, ଅଧର୍ମ ପଥରେ ଯାଅ ନାହିଁ, ଅଧର୍ମ କାର୍ଯ୍ୟ କର ନାହିଁ। ନିତ୍ୟ ନୈମିତ୍ତିକ ଅର୍ଥରେ ଯେଉଁଟା ସୁକାର୍ଯ୍ୟ, ସେ ସୁକାର୍ଯ୍ୟ କରିଚାଲ, ମୁଁ ତୁମକୁ ଫଳ ଦେବି। ତେଣୁ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ପକାଇବାକୁ ପ୍ରୟାସ କରିବି ଏବଂ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଏତିକି ମୋର ପ୍ରଭୁ ଜଗତର ନାଥ ପ୍ରଭୁ କାହ୍ନା ଶ୍ରୀ ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ, ପ୍ରଭୁ ବାସୁଦେବଙ୍କ ନିକଟରେ ମୋର ଭକ୍ତିପୂତ ନିବେଦନ ଯେ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ଲୋକମାନେ ଦେଖୁଛନ୍ତି। ପ୍ରଭୁ ବାସୁଦେବଙ୍କର ସେଇ ମୁଖ ନିଃସୃତ ବାଣୀକୁ ମୁଁ ଧୀରେ ଧୀରେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି ଏବଂ ଏ ଭିଡ଼ିଓ ମାଧ୍ୟମରେ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ମୁଁ ପ୍ରୟାସ ଜାରି କରିବି। ଯେଉଁମାନେ ଅଳସୁଆ ହେଇଯାଇଛନ୍ତି ବା ଅଧର୍ମ ପଥରେ ଯାଉଛନ୍ତି ବା ଅସତ୍ୟ ପଥରେ ଯାଉଛନ୍ତି ଏବଂ ପଛରେ ସେ ଖାଲ ଖମାରରେ ପଡ଼ି ବହୁତ ଛଟପଟ ହେଉଛନ୍ତି ଏବଂ ନିଜ ଜୀବନ ବି ଅନେକ ସମୟରେ ଚାଲିଯାଉଛି, ତେଣୁ ସମାଜର ମଙ୍ଗଳ ପାଇଁ, ସମାଜର ପରିବର୍ତ୍ତନ ଆଣିବା ପାଇଁ ମୁଁ ଏହି ଛୋଟିଆ ଭିଡ଼ିଓ ମହାଭାରତ ଯୁଦ୍ଧ ଏବଂ ଗୀତା, ପ୍ରଭୁ ଶ୍ରୀକୃଷ୍ଣ ନିଃସୃତ ବାଣୀ ଗୀତାରୁ ଉଦ୍ଧାର କରି ଆପଣମାନଙ୍କୁ କିଛି ଶବ୍ଦ ମାଧ୍ୟମରେ, କିଛି ସମୟ ବ୍ୟବଧାନରେ ମୁଁ ଉପସ୍ଥାପନ କରିଛି, ଯାହାକୁ ଆପଣମାନେ ଦେଖି କିଛିଟା ପରିବର୍ତ୍ତନ ହେବେ ଏବଂ ଧର୍ମପଥରେ ଚାଲିବେ, ସତ୍ୟ ପଥରେ ଚାଲିବେ ଏବଂ ସୁଫଳ ପାଇବେ। ଏତିକି ମୋର ଆପଣମାନଙ୍କୁ ନିବେଦନ। ପୁଣି ଥରେ ଆସନ୍ତାକାଲି ବଡ଼ ଓଷା, ପ୍ରଭୁ ଦେବଦେବ ମହାଦେବଙ୍କର ପ୍ରିୟ ଓଷା। ବ୍ରତୀଧାରୀମାନେ ଆଜି ଏକବାର କରିଛନ୍ତି ଏବଂ କାଲି ଉପବାସ ରହି ଗଜମଣ୍ଡା ଭୋଗ ପ୍ରଭୁଙ୍କ ନିକଟରେ ଲାଗି କରିବେ। ଆକାଶ ଦୀପ ଜଳୁଛି ଏବଂ ପ୍ରଭୁ ସେମାନଙ୍କୁ ଭରି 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 ସବୁ ସମଗ୍ର ମାନବ ଜାତିକି ଢାଳି ଦେଉଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଶ୍ରୀରାମ, ପ୍ରଣାମ। ମୋର ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you, thank you.